ହାଏ ସାଙ୍ଗମାନେ, ଆଜି ବଢ଼ି ଆଳୁ ସଜନା ଛୁଇଁର ବାଇଗଣର ଗୋଟେ ତରକାରୀଟିଏ ବନେଇବା। ଚାଲନ୍ତୁ ବନେଇବା କେମିତି। ଫାଷ୍ଟ ମୁଁ ଗୋଟେ କଢ଼େଇରେ ତେଲ 2 ଚାମଚ ପକେଇଛି। ବଢ଼ି, ବିରି ବଢ଼ି ଏଇଟା। ଦେଖନ୍ତୁ, ଏମିତି ମୁଁ ବଢ଼ିଟାକୁ ପୁରା ଲାଲ ଲାଲ କରିକି ଭାଜି ଦେଇଛି। ଏମିତିର ତେଲରେ ପଡ଼ିଲେ ବଢ଼ିଟା ଲାଲ ହେଇଯିବ। ଦେଖୁଛନ୍ତି, ସେଇ ବଢ଼ିଟାକୁ ମୁଁ ବାହାର କରିଦେଇଛି। ଏବେ ସେଇ ତେଲରେ ମୁଁ ସଜନା ଛୁଇଁଟାକୁ ସବୁ ଭାଜି ଦେଉଛି। ଦେଖୁଛନ୍ତି, ସଜନା ଛୁଇଁଟାକୁ ବେଶୀ ଭାଜିବାକୁ ପଡ଼ିବନି, ହାଲକା ଭାଜିଦେବା। ଭାଜିକି ଏବେ ବାହାର କରିଦେଇକି ସେଇଥିରେ ମୁଁ ଆଉ ବାଇଗଣକୁ ଭାଜି ଦେଇଛି। ତେଲ ଟିକେ ଦେଇକି ବାଇଗଣ ଭାଜି ଦେଇଛି। ଏବେ ସେ ବାଇଗଣ ମୁଁ ବାହାର ଟିକେ କରିଦେଇଛି। ତେଲ ଦେଇକି ଯେଉଁ ଯେଉଁ ଆଳୁ ଯେଉଁଗୁଡ଼ାକ ରଖିଥିଲି କାଟିକି, ଆଳୁ ମୁଁ ସେଥିରେ ଦେଇକି ସବୁ ସେ ତେଲରେ ଭାଜି ତରକାରୀ ପାଇଁ ଆଳୁଟାକୁ ଟିକେ ମସଲା ଆଳୁ ରେଡ଼ି ଭଜା ହେବା କରିଦେବା। ଭିତରେ ଏବେ ଆମେ ମସଲା ରେଡ଼ି କରିଦେବା। ଚାଲନ୍ତୁ। ଦେଖୁଛନ୍ତି, ମୁଁ ଏଥିରେ ଜିରା, ସୋରିଷ, ଅଦା ଆଉ ରସୁଣ ଦେଇଛି। ଖାଲି ଏତିକି ଟିକେ ମସଲା ଦେଇକି, ଅଳ୍ପ ମସଲା ଦେଇକି, ମୁଁ ଟିକେ ପାଣି ଦେଇକି ଏଥିରେ ତାପରେ ଏଟାକୁ ପୁରା ପେଷ୍ଟ କରିଦେଇକି ନେଇ ଆସିବି। ଦେଖୁଛନ୍ତି, ଆଳୁଟା ପୁରା ଭାଜି ହେଇଗଲାଣି ଲାଲ ହେଇକି ଭଲସେ। ବର୍ତ୍ତମାନ ଯେଉଁ ମୁଁ ମସଲା ବାଟିକି ରଖିଛି, ଦେଖନ୍ତୁ, ସେ ମସଲାକୁ ମୁଁ ଏଥିରେ ପକାଇ ଦେଉଛି। ସାଙ୍ଗମାନେ, ମସଲା ପକାଇକି ଏବେ ମୁଁ ଗୋଳେଇ ଦେଇଛି, ମାନେ ମସଲାଟାକୁ ସ୍ୱାଦ କଷିକି ଅନୁସାରେ ଏବେ ମୁଁ ଲୁଣ ପକାଇ ଦେଉଛି ମୁଁ। 1 ଚାମଚ ଲୁଣ ପକାଉଛି ଗୁଣ୍ଡ ଆଉ ହଳଦୀ ଗୁଣ୍ଡ 1 ଚାମଚ, ଆଉ ତାକୁ ତାପରେ ଗୋଳେଇ ଦେଉଛି ଟିକେ। ତାପରେ ଲଙ୍କା ଗୁଣ୍ଡ 1 ଚାମଚ ମୁଁ ଦେଉଛି। ଦେଇକି ତାକୁ ଟିକେ ଏବେ ସନ୍ତୁଳିବା। ଯେମିତି ଗୋଳେଇ ଭଲସେ ଦେଉଛି। ଯେହେତୁ ମସଲା ଗୁଣ୍ଡ ପଡ଼ିଲା ସବୁ, ତାକୁ ଟିକେ ଭଲସେ ଗୋଳେଇକି, ମାନେ ଚଲେଇ ଚଲେଇକି ସବୁ ଭାଜିବାକୁ ପଡ଼ିବ, ନହେଲେ ପୋଡ଼ିଯିବ, ଲାଗିଯିବ। ତାପରେ ଗୋଟେ ଟମାଟର କେମିତି କାଟିକି ରଖିଥିଲି, ସେ ଟମାଟରକୁ ବି ଦେଉଛି। ଦେଇକି ତାକୁ କଷେଇବି। ତାପରେ ସଜନା ଛୁଇଁ ଯେଉଁ ଭାଜିକି ମୁଁ ରଖିଥିଲି, ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ସଜନା ଛୁଇଁ ଟିକେ ଭାଜିଥିଲି, ସେ ସଜନା ଛୁଇଁକୁ ଏବେ ମୁଁ ଦେଇଦେଉଛି ସେ ତରକାରୀରେ। ଦେଖୁଛନ୍ତି, ଦେଇକି ଏବେ ମୁଁ କଷେଇବି ସବୁ। ସବୁ ଆଳୁ, ମସଲା ଆଉ ଟମାଟର ଦେଇକି କଷେଇବି। କଷେଇକି ସେଥିରେ ମୁଁ ଅଧା କପ୍ ପାଣି ଦେଇଦେଉଛି। ଅଧା କପ୍ ପାଣି ଦେଇକି ଏବେ ସେଟାକୁ ଟିକେ ଆଉ ଟିକେ ଭଲସେ କଷେଇବା, ମାନେ ସେତେବେଳେ ପର୍ଯ୍ୟନ୍ତ କଷେଇବା ଯେପର୍ଯ୍ୟନ୍ତ ଏ ପାଣି ସବୁ ଶୁଖିକି ପୁରା କଷା ଟାଇପ୍ରେ ନ ହେଇଯାଇଛି। ପୁରା ପାଣି ଗୁଡ଼ା ସବୁ ମରିଯିବ ଆଉ ତରକାରୀଟା ଯେମିତି ପୁରା କଷା କଷା ହେଇଯିବ। ଦେଖୁଛନ୍ତି, କଷା କଷା ତରକାରୀଟା ହେଇଗଲାଣି ଯେ ପାଣି ସବୁ ଶୁଖି ଦେଇଛି। ଏମିତି କଷା କଷା ପୁରା ହେଇଯାଇଛି। ଏବେ ହାଇ ଫ୍ଲେମ୍ରେ ଟିକେ ଭଲସେ ଭାଜିବା ମସଲାଟା। ଭଲସେ ଭାଜିଲେ କ'ଣ ନା ଗନ୍ଧଟା ପଳେଇବ, ମସଲାର ଗନ୍ଧ, ଆଉ ତରକାରୀ ଗୋଟେ ଭଲ ବାସ୍ନା ଆସିବ। ସଜନା ଛୁଇଁ ଜିନିଷ ପଡ଼ିଲେ ଭଲ ବାସ୍ନା ଆସିବ। ଦେଖୁଛନ୍ତି, ସେମିତି ମୁଁ ପକାଉଛି। ଆପଣମାନେ ଏମିତି ଥରେ ବନାନ୍ତୁ। ଏମିତି ଭଲସେ ପାଣି କଷେଇକି ତାପରେ ଦେଇଦେବା ମୁଁ 1 ତରକାରୀରେ। କପ୍ ପାଣି ଦେଇଦେଉଛି, ମାନେ 1 ଗ୍ଲାସ୍ ଭଳିଆ। ଯେହେତୁ ତରକାରୀରେ ଝୋଳ ରଖିବାକୁ ହେବ ଭଲ, ବଢ଼ି ପଡ଼ି, ମାନେ ବଢ଼ିଟା, ବିରି ବଢ଼ି ଯେହେତୁ ପଡ଼ିବ ନା, ତ ଝୋଳ ଟାଣି ନେବ, ମାନେ ପାଣି ଟାଣି ନେବ ସବୁ। ସେଥିଲାଗି ଟିକେ ବେଶୀ କରି ଟିକେ ପାଣି ଏଥିରେ ଦେଉଛି। ଦେଇକି ପାଣିଟା ଟିକେ ଗରମ ହେଲା ପର୍ଯ୍ୟନ୍ତ ଟିକେ ରଖିବା। ଯେଉଁ ପାଣି ଦେଲେ ଆମେ, ପାଣିଟା ଟିକେ ଗରମ ହେବା ପର୍ଯ୍ୟନ୍ତ ରଖିବା। ପାଣିଟା ଗରମ ହେଇଗଲେ ତାପରେ କ'ଣ କରିବା ଆମେ? ଯେଉଁ ଏବେ ବାଇଗଣକୁ ମୁଁ ଯେଉଁ ଭାଜିକି ରଖିଥିଲେ, ଦେଖନ୍ତୁ। ବାଇଗଣଟାକୁ ରଖିଥିଲି ଭାଜିକି, କହୁଛନ୍ତି, ସେ ବାଇଗଣଟାକୁ ଏଥିରେ ପକାଇ ଦେଉଛି। ବାଇଗଣଟା ପକାଇକି ଏବେ ଟିକେ ଚଲେଇଦେବା। ଦେଖୁଛନ୍ତି। ଦେଖୁଛନ୍ତି, ପାଣି ପୁରା ଟିକେ ଟିକେ ଫୁଟିଲାଣି। ଏବେ ବଢ଼ି ଯେଉଁ ଭାଜିକି ରଖିଥିଲି, ବଢ଼ିଟାକୁ ବି ଦେଇଦେଉଛି। ବିରି ବଢ଼ିଟାକୁ ଟିକେ ଗୋଳେଇ ଦେବି। ସାଙ୍ଗମାନେ, ଏବେ ଦେଖୁଛନ୍ତି, ଆମେ ତାପରେ ବଢ଼ି, ମୁଁ ବାଇଗଣ, ଆଳୁ ସବୁ ତକ ଘୋଡ଼େଇ ଦେଇକି, ଦେଉଛି। ପାଣି ଦେଇକି ଏବେ ଆମେ ଘୋଡ଼େଇ ଦେବା। 5ରୁ 10 ମିନିଟ୍ ଭିତରେ ତରକାରୀ ଆମର ରେଡ଼ି ହେଇଯିବ। ସାଙ୍ଗମାନେ, 5ରୁ 10 ମିନିଟ୍ ପୁରା ଭିତରେ 6ରୁ 7 ଆମର ମିନିଟ୍ ତରକାରୀ ହେଇଗଲାଣି। ପୁରା ମୁଁ ଏବେ ରେଡ଼ି। ଆଳୁ ତ ଦେଖୁଛି ଭାଜିଲା ବେଳେ ସିଝି ଯାଇଥିଲା। କାଢ଼ିକି, ଏବେ ତରକାରୀ ଦେଖୁଛନ୍ତି, ପୁରା ହେଇଯାଇଛି ରେଡ଼ି। ତରକାରୀ ପୁରା ରେଡ଼ି ହେଇଗଲାଣି। ଏ ବି ଝୋଳ ତରକାରୀରେ ବି ଟିକେ କେତେ ମୁଁ ଟାଣି ଝୋଳ ଦେଇଛି ରଖିଛି, ଦେଖନ୍ତୁ। କାରଣ ବଢ଼ି ପଡ଼ିଛି ନା, ବଢ଼ିଟା ପାଣି ଆଉ ଟାଣି ବଢ଼ି ନେଇଯିବ, ଯେହେତୁ ପଡ଼ୁଛି, ସେ ଶୁଖିଯିବ ଆହୁରି ବି ସେ ତରକାରୀଟା, ଝୋଳ ରହିବନି। ତରକାରୀର ଝୋଳ ସେଥିଲାଗି ମୁଁ ସବୁ ଟିକେ ଟାଣି ଝୋଳ ନେଉଛି। ରଖିଛି। ଦେଖୁଛନ୍ତି, ଦେଖୁଛନ୍ତି, ତରକାରୀ ଏବେ ପୁରା ଖାଇବା ପାଇଁ ତରକାରୀ ପୁରା ଏବେ ଆମର ପୁରା ରେଡ଼ି ହେଇଯାଇଛି। ଖାଇବା ପାଇଁ ରେଡ଼ି ଆପଣମାନେ ହେଇଯାଇଛି। ଏମିତି ଥରେ ମୁଁ ଏବେ ବନେଇକି ଗ୍ୟାସ୍ ଖାଇକି ବନ୍ଦ କରିଦେଉଛି। କୁହନ୍ତୁ କେତେ ଟେଷ୍ଟ ଲାଗୁଥିବ। ତରକାରୀଟାକୁ ଆମେ ତ ବାହାର କରି ଏମିତି ରଖିଦେବି। ବନେଇଥିଲୁ, ଖାଇଛୁ, ବହୁତ ଭଲ ଲାଗୁଥିଲା। ସାଙ୍ଗମାନେ, ଆପଣମାନେ ବି ଥରେ ତରକାରୀ ଏମିତି ରେଡ଼ି ବନେଇକି ହେଇଯାଇଛି ଖାଆନ୍ତୁ। ଆମର। ଖାଇକି ଆମକୁ କମେଣ୍ଟରେ ବଢ଼ି, କୁହନ୍ତୁ ସୋୟାବିନ୍, କେମିତି ଆଳୁ ଲାଗୁଥିଲା ସବୁ ରେଡ଼ି। ତରକାରୀଟା।